ନମସ୍କାର ସାଙ୍ଗମାନେ। ଏ ଭିଡ଼ିଓରେ ଦିଆଯାଇଥିବା ଓପିନିଅନ୍ଟା ସ୍ପେଶାଲ୍ କରି ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଉପରେ ବେସିସ୍ କରି କହୁଛି। ତ କାହାର ହୃଦୟକୁ ଆଘାତ ଦେବା ଇଣ୍ଟେନସନ୍ରେ ଏଇ ଭିଡ଼ିଓଟି ହେଉନି। ଯଦି ସେମିତି କିଛି ଲାଗେ, ତ ସେଥିପାଇଁ ମୁଁ ଦୁଃଖିତ। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏହା ହିଁ ଆଶା। ସୋ ଆଜିର ଟପିକ୍ ତ ନାହିଁ, ଇଆଡ଼େ ଡିସ୍କସନ୍ କହିବା। ତ ଆଜିର ଡିସ୍କସନ୍ ହେଲା ଫ୍ରେଣ୍ଡସିପ୍ ଉପରେ। ତ ବହୁତ ସାରା ଲୋକଙ୍କ ଭିତରେ ଏଇଟା କମନ୍ ଜିନିଷ ଥାଏ ଯେ ଫ୍ରେଣ୍ଡସିପ୍ ମାନେ ଛୋଟଠୁ ବୁଢ଼ା, ମାନେ ସର୍ଟଲି କହିବାକୁ ଗଲେ ଜନ୍ମଠୁ ମୃତ୍ୟୁ ଯାହା ବି ହଉ ଆଉ ଯେଉଁ ଲୋକ ହଉ, ସମସ୍ତଙ୍କ ଲାଇଫ୍ରେ ଫ୍ରେଣ୍ଡସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ କମନ୍ ମଧ୍ୟ ଥାଏ, ମୋଷ୍ଟଲି କମନ୍ ଥାଏ। କିଛି ଅଲ୍ଟ୍ରା ଲେଜେଣ୍ଡ ପ୍ରୋମାନଙ୍କ ପାଇଁ ଫ୍ରେଣ୍ଡସିପ୍ ଅଲଗା ହିଁ ଥାଏ। ତ ଷ୍ଟିଲ୍ ମୋଷ୍ଟଲି ଲାଇଫ୍, ସମସ୍ତଙ୍କ ଲାଇଫ୍ରେ ଫ୍ରେଣ୍ଡସିପ୍ଟା ଗୋଟେ କମନ୍ ରିଲେସନସିପ୍ ବୋଲି କହିଲେ ବି ଚଳିବ। କାହିଁକିନା ଛୋଟରୁ ବୁଢ଼ା ଯାଏଁ, ୱାଟ୍ ଏଭର୍, ଛୋଟରୁ ବୁଢ଼ା ହିଁ ନର୍ମାଲ୍ ଥାଏ। ତ ଛୋଟରୁ ବୁଢ଼ା, ତୁମେ ପ୍ୟାରେଣ୍ଟ ସହିତ ରହିଲ, ସାଙ୍ଗ ସହିତ ରହିଲ, କଲିଗ ସହିତ ରହିଲ, ବାହା ହେଲ, ମ୍ୟାରେଜ୍ ହେଲ, ୱାଇଫ୍ ସହିତ ରହିଲ, ବୁଢ଼ା ହେଲ, ତ ସମସ୍ତଙ୍କ ଲାଇଫ୍ରେ ଫ୍ରେଣ୍ଡସିପ୍ ହେଉଛି ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏହାକୁ କେହି ମଧ୍ୟ ମନା ବି କରିପାରିବେ ନାହିଁ। ତ ବହୁତ ସାରା ଲୋକ କୁହନ୍ତି, "Friendship is just like a gem, a diamond." ତ true friendship is just like a gem, diamond. Gem O diamond ଏମିତି ନାହିଁ ଯେ ବାଟରେ ପଡ଼ିଥିବ, ତୁମେ ଗୋଟେ ଦେଲ, ହେଇଗଲା। ତ ଗୋଟେ ଟ୍ରୁ ଫ୍ରେଣ୍ଡସିପ୍, ବହୁତ ଗୋଟେ ଭଲ ସାଙ୍ଗ ପାଇବାଟା ଲାଇଫ୍ରେ ବହୁତ ବହୁତ କଷ୍ଟ ହିଁ ଥାଏ। ଏମିତି ନାହିଁ ଯେ ଜଷ୍ଟ ଅର୍ଡ଼ର କଲ, ପଳେଇ ଆସିଲା, ଏମିତି ଖୋଜିଲେ ମିଳିଗଲା। ଜଷ୍ଟ ନିଡ୍ ସମ୍ ଟାଇମ୍। ଗୋଟେ କିଛି ଟାଇମ୍ ଦରକାର ଗୋଟେ ଭଲ ସାଙ୍ଗ ପାଇବା ପାଇଁ ଆଉ ତା ପାଇଁ ବହୁତ ଏଫର୍ଟ କରିବାକୁ। ହଁ, ତ ଟ୍ରୁ ଫ୍ରେଣ୍ଡସିପ୍ ତ ବହୁତ ସାଙ୍ଗ, ଗୋଟେ ଭଲ ସାଙ୍ଗ ଖୋଜିବା ପାଇଁ ବହୁତ ଲାଇଫ୍ର ବହୁତ ହାର୍ଡ଼ କାମ କହିଲେ ବି ଚଳେ। ଯେଉଁମାନେ ଭାବନ୍ତି ସାଙ୍ଗ ଗୋଟେ ଚିଲ୍, ବସ୍ ଏନ୍ଜୟ, ତ ଜାଣିଦିଅ ସେମାନଙ୍କର କଟିଆ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ କଟିଆର ଷ୍ଟାର୍ଟ ହେଇ ଆସୁଛି, ତାଙ୍କ ଷ୍ଟେଜ୍ ଗୁଡ଼ାକ କଟି କଟି ଆସୁଛି। ତ ତାର ବହୁତ ସାରା ଏକ୍ଜାମ୍ପଲ୍ ଅଛି, କହିଲେ ବି ସରିବନି। ତ ସେଇଟା ପରେ ହିଁ ଡିସ୍କସ୍ କରିବା, ନହେଲେ ଡିସ୍କସ୍ ହିଁ କରିବା ନାହିଁ। ତ ଦରକାର ପଡ଼ିଲେ ତାହେଲେ ସେଇଟା ବି ଡିସ୍କସ୍ ହେବ। ତ ସେମିତି କିଛି ନାହିଁ। ତ ମଣିଷ କାହିଁକି କହୁଛି, ମାନେ ଫ୍ରେଣ୍ଡସିପ୍ଟା ଗୋଟେ ସବୁଠୁ ହାର୍ଡ଼, ମାନେ it's very hard to ନିଭେଇବା କହୁଛନ୍ତି, ନିଭେଇବା କ'ଣ କହୁଛନ୍ତି ତାକୁ, ମାନେ ବହୁତ କଷ୍ଟ ତାକୁ ଧରିକି ରଖିବା। ଫ୍ରେଣ୍ଡସିପ୍, ଗୋଟେ ଟ୍ରୁ ଫ୍ରେଣ୍ଡସିପ୍କୁ ଗୋଟେ ମାନେ କ'ଣ ତାକୁ ଆଗକୁ ନେବା, ରଖିବା, ୱିଥଷ୍ଟାଣ୍ଡ କରିବା ମଧ୍ୟ ବହୁତ ହାର୍ଡ଼ କାମ। ବହୁତ ସାରା ହର୍ଡଲ୍ସ ଆସେ, ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ତାକୁ ୱିଥଷ୍ଟାଣ୍ଡ କରିବା, ଇଗ୍ନୋର କରିବା, ତାକୁ ଅଣ୍ଡରଷ୍ଟାଣ୍ଡ କରିବା, ମିସ୍ଅଣ୍ଡରଷ୍ଟାଣ୍ଡକୁ ଆଭଏଡ଼ କରିବା, ବହୁତ ସାରା ଗୋଟେ ବହୁତ ଲଙ୍ଗ୍ ପ୍ରୋସେସ୍ ଗୋଟେ। ମାନେ ସେଇଟା ଗୋଟେ ଯେଉଁମାନେ ଟ୍ରୁ ଫ୍ରେଣ୍ଡସିପ୍ ଯେଉଁମାନେ କୁହନ୍ତି ନା, ସେମାନେ ଗୋଟେ ଟାଇମ୍ ଟ୍ରୁ ଫ୍ରେଣ୍ଡସିପ୍ ମାନେ ସମସ୍ତେ ଗୋଟେ ଟାଇମ୍ରେ ସେମାନେ ଜାଣିବେ, ରିଏଲାଇଜ୍ କରିବେ। ସେ ବହୁତ ସାରା ଗୋଟେ ଏତେ କଷ୍ଟ ଥାଏ ଗୋଟେ ଫ୍ରେଣ୍ଡସିପ୍ ନିଭେଇବା, ପିଲାମାନେ ଫେଡ଼୍ ହେଇଯାନ୍ତି। ତ ନର୍ମାଲି ଲୋକମାନେ ଶୁଣିଥିବେ, ତୁମ ଘରେ ମଧ୍ୟ ଫ୍ୟାମିଲି ବାପା ମା' ମଧ୍ୟ କହିଥିବେ। ମୋଷ୍ଟଲି ସମସ୍ତଙ୍କ ବାପା ମା' ହିଁ କୁହନ୍ତି, "ଆରେ, ତୋର କେତେ ସାଙ୍ଗ ହେଲାଣି? ଦୁଇ ଚାରିଟା ସାଙ୍ଗ ରଖୁନୁ, ଏତେ ସାଙ୍ଗ କ'ଣ ରଖୁଛୁ?" ତ ଜିନିଷ ହେଲା ସେୟା, ସେମାନେ ଲାଇଫ୍ର 30-40 ଇୟର୍ସ ପାସ୍ କଲା ପରେ ସେମାନେ ଜାଣିଦିଅନ୍ତି ନା, ଗୋଟେ ଫ୍ରେଣ୍ଡସିପ୍ଟା ଗୋଟେ ଏତେ ବି ସହଜ ନୁହଁ। ତ ସେଥିପାଇଁ ଦେଖିଥିବ, ସାଙ୍ଗସାଥି, ଭାଇ ଭଉଣୀ, ତୁମେ ଯାହା ବି ଅଛ, ତୁମ ଘରେ ଗୋଟେ ଆସିବେ ବୋଧେ 10, 15, 20, 30 ସାଙ୍ଗ, ଲିଷ୍ଟ କହିବା ଚାଲିବ। କିନ୍ତୁ ତୁମେ ଯେତେବେଳେ ନିଜ ବାପା ମା ପଚାରିବ, ତାଙ୍କର ଲିମିଟେଡ଼ ଥାଏ। କାହିଁକି? କାରଣ ତାଙ୍କେ ଦେଖିଛନ୍ତି ଲାଇଫ୍ଟା। 30, 40, 50 ଇୟର୍ସ ପରେ ତାଙ୍କେ ଜାଣିଦିଅନ୍ତି ସେଟା ଲାଇଫ୍ର ସେଟା ଗୋଟେ ଯେ ଫ୍ରେଣ୍ଡସିପ୍ is not important. ସାଙ୍ଗ ନାଇଁ, ଗୋଟେ quantity is not important, quality is important. ସେତେବେଳେ ତାଙ୍କେ ଜାଣିଦିଅନ୍ତି। ଗୋଟେ ହୋଲସେଲ୍ ସାଙ୍ଗ ଯେମିତି ନାହିଁ, ହୋଲସେଲ୍ ସାଙ୍ଗ ହେଇଗଲା, ଦେଖୁ ଦେଖୁ ହେଇଗଲା, ସାଙ୍ଗ ହେଇଗଲା, ତାକୁ ଗୋଟେ ସେମାନେ ସାଙ୍ଗ ନିଅନ୍ତିନି। ସେଇଟା ଗୋଟେ ହେଇପାରିବନି। ତେଣୁ ତ ଗୋଟେ ଟି ସାର୍ଟ ଗୋଟେ କିଣିଲ ତୁମେ ହୋଲସେଲ୍ରୁ, ଯାଉଛି 100-200 ଟଙ୍କା ଦେଲି କିଣିଲ। ଗୋଟେ ମଲ୍ ଗଲ, ସେଇଠୁ ଗୋଟେ ଟି ସାର୍ଟ କିଣିଲ 1000-2000 ଟଙ୍କା ଦେଇ, 1500 ଟଙ୍କା ଦେଇ। ସେମ୍ କଟନ୍ ସାର୍ଟ ଅଛି ମାନୁଛି, ସେମ୍ କଟନ୍, ସେମ୍ କ୍ୱାଲିଟି ଦେଖାଯାଏ ଅଲମୋଷ୍ଟ। କିଛି ତ ଡିଫରେନ୍ସ ଥିବ, ମନା ନାହିଁ, କାରଣ ସେ ଗୋଟେ 1000-1500 ଖାଲିଟା ନେଇଯାଏ ନା କ'ଣ? ତ ସେଇ ଜିନିଷଟା ମାନେ କାହିଁକି, ଗୋଟେ ଜିନିଷଟା କାହିଁକି? ତମେ କ'ଣ ଭାବୁଛ, ତମେ 1500 ଟଙ୍କା ସାର୍ଟ କିଣିଲେ ଏମିତି ଖାଲି ପିନ୍ଧିବ, ଫୋପାଡ଼ି ଦେବ ନା କ'ଣ? ଅଲମୋଷ୍ଟ ନୋ, ଯାହାର ବି ଆନ୍ସର୍ ନାହିଁ ଆସିବ। ସେ 100-200 ଟଙ୍କା ସାର୍ଟ ତୁମେ ରଗିଡ଼ିକି ପିନ୍ଧିବ ତ, ମାନେ ପୁରା ରଦ୍ଦୁ କରିକି ଛତ୍ର ହେଲା, ସେ ପୁରା ହୋଲି ସାର୍ଟ ପର୍ଯ୍ୟନ୍ତ ଦେଇବ। କିନ୍ତୁ ଯେତେବେଳେ ଗୋଟେ କ୍ୱାଲିଟି ଆସେ ନା, ଗୋଟେ 1000, 1500, 50, 2000 ଯାହା ବି ସାର୍ଟ ଆସିଲା କି ଯାହା ବି, ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ସାର୍ଟ ପାଇଁ କହୁଛି, ଯାହା ବି ଆସିଲା, ତୁମେ ସେଇଟା ଏମାଉଣ୍ଟ ଦେଇନ, ସେଇଟା ତୁମେ ତ ଏଫର୍ଟ ଦେଇଛ। ତୁମ ଏଫର୍ଟରୁ ତୁମ ଏମାଉଣ୍ଟଟା ତୁମେ ଗେନ୍ କଲ, ସେଇ ଏମାଉଣ୍ଟଟାକୁ ତୁମେ ସେଇ କ୍ୱାଲିଟିରେ ଇନଭେଷ୍ଟ କଲ, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମକୁ ସେଇ ଟାଇମ୍ରେ ସେ ମନେ ପଡ଼େ। ତୁମକୁ ଲାଗେ ନା ମୁଁ 1000 ଟଙ୍କା ଦେଲି। ନାଇଁ, ତୁମେ ସେ 1000 ଟଙ୍କା ପାଇଁ କାମ କରିଥିଲ। କାରଣ ହେଉଛି ମୁଁ ତ ଜବ୍ କରିନି। ଆରେ, ତୁମ ଘରେ ତ ମାଗିଥିବ ନା ପଇସା? ସେଇଟା ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ତୁମେ ସେ ଏଫର୍ଟଟା ଦେଲ, ସେ ଏଫର୍ଟଟା ପାଇଁ ତୁମେ ତାକୁ ବଜାୟ ରଖିବ। ନାଇଁ, 1000-1500 ଟିକେ ଆଟଲିଷ୍ଟ ଟିକେ ତ କେୟାର କରିବି ମୁଁ। ତ ଜିନିଷ ହେଲା ସେୟା। ଯଦି ଗୋଟେ ହୋଲସେଲ୍ ସାଙ୍ଗ ଆଉ କ୍ୱାଲିଟି ଫ୍ରେଣ୍ଡସ୍ ସାଙ୍ଗ ଯେଉଁ କହୁଛନ୍ତି, ଏଇ ଜିନିଷ ଭିତରେ ଡିଫରେନ୍ସ ଏଇଆ ଥାଏ। ତୁମକୁ ଅଲମୋଷ୍ଟ ମୁଁ ତ କହିବି କ୍ୱାଲିଟିକି ହିଁ, quality always matters. Whatever happens, quality always matters. ସେ କେବେ ତୁମକୁ ନା, quality which fulfills your needs and wants, ସେଇଟା ହିଁ ଗୋଟେ ସମସ୍ତଙ୍କୁ ଗୋଟେ, ଏଭ୍ରି ପର୍ସନ୍ସ ନିଡ୍ସ କ୍ୱାଲିଟି। ତ ତୁମକୁ ମଧ୍ୟ ଲାଇଫ୍ରେ ସେମିତି ଗୋଟେ ହୋଲସେଲ୍ ଫ୍ରେଣ୍ଡ ଆଉ କ୍ୱାଲିଟି ଫ୍ରେଣ୍ଡ ଭିତରେ ଗୋଟେ ମାନେ କ'ଣ, not talk about barrier କହୁଛି, ଡିଫରେନ୍ସିଏଟ୍ ନାହିଁ, ଆଟଲିଷ୍ଟ ଗୋଟେ କିଛି କ୍ୱାଲିଟି ଫ୍ରେଣ୍ଡ ସର୍କଲ୍ ରହିବା କଥା। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେବେଳେ ପ୍ରୋବ୍ଲେମ୍ସ ଆସେ, ହଡଲ୍ସ ଆସେ, କ୍ୱାଣ୍ଟିଟି ତୁମକୁ ସେ ଜିନିଷ ଦେଇପାରିବନି। ପ୍ରୋବ୍ଲେମ୍ସ ଆସିଲା, ଯାହା ବି କ'ଣ ଲାଇଫ୍ରେ ଡିଷ୍ଟର୍ବାନ୍ସ ଆସିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଲା, ସେତେବେଳେ କ୍ୱାଲିଟି ଫ୍ରେଣ୍ଡସ୍, ମାନେ ଯେଉଁ ଟ୍ରୁ ଫ୍ରେଣ୍ଡସ୍ ଥାଏ, ସେମାନେ ତୁମକୁ ଅଲୱେଜ୍ ଉଠେଇବାକୁ ଚେଷ୍ଟା କରିବେ। ନା, ଜିନିଷ କ'ଣ ହୁଏ ନା, ତୁମକୁ ସେମାନେ ଗୋଟେ ପରଫେକ୍ଟ ୱେରେ ନେବେ ନା, ଫର୍ନିଶ୍ କରିବେ ତୁମ ଲାଇଫ୍ଟା ଗୋଟେ, ଫର୍ନିଶ୍ କରିବେ ତୁମକୁ, ବେଟର୍ we ନେବେ, ତୁମକୁ ଜୀବନ ବଞ୍ଚିବା ଶିଖିବେ। ହ୍ୟାପିନେସ୍, ପିସ୍, ଏଇ ଯେଉଁ ୱେଟା ଥାଏ, ସେମାନେ ସେଇ ୱେକୁ ତୁମକୁ ମାନେ ନେଭିଗେଟ୍ କରିବେ। ସେଇଟା ହେଲା କ୍ୱାଲିଫିକେସନ୍। ଆଉ ହୋଲସେଲ୍ ମାନେ କ'ଣ, ଆସିବେ, ଏ ଆସିଲା ଗଲା, ସେଥିରେ ସେମାନେ ମାନେ they don't care, they will never care, କାରଣ ତୁମେ ଗୋଟେ ହୋଲସେଲ୍ ଫ୍ରେଣ୍ଡ। ତୁମେ କେବେ ଦେଖିଛ ହୋଲସେଲ୍ ମାର୍କେଟରେ ଏ ରାସ୍ତାରେ କି ଯାହା ଆସିଲା ତ ସେମାନେ ତୁମକୁ, ନାଇଁ ସାର୍, ଏଇଟା ଏମିତି ସେମିତି ହେଇଗଲା, ଫିଡ଼ବ୍ୟାକ୍ ନ ଫିଡ଼ବ୍ୟାକ୍ ବୋଲି କିଛି ନଥାଏ। ତାଙ୍କର ମେନ୍ ହେଲା ଜିନିଷଟା ଯାଉ, ଜିନିଷ ସେଲିଂ ହଉ। ଜିନିଷ ହେଲା ସେମ୍ ଥିଙ୍ଗ। ତ ଲାଇଫ୍ରେ ବି ସେଇ ଟ୍ରୁ ଫ୍ରେଣ୍ଡସ୍, କ୍ୱାଲିଟି ଫ୍ରେଣ୍ଡସ୍, ସେମାନେ ସବୁ ତେମିତି କହିବେ, ମୋ ସାଙ୍ଗଟା ଗୋଟେ ଖୁସି ରହୁ, ଭଲସେ ରହୁ, କିଛି ଗୋଟେ ଲାଇଫ୍ରେ ଆଚିଭ୍ କରୁ। ଜିନିଷ ହେଲା ସେହା। ଏଇଟା ଇମ୍ପୋର୍ଟାଣ୍ଟ ଯେ ମୁଁ ଏଇଟା ଖାଲି କ୍ୱାଲିଟି, ହୋଲସେଲ୍ ଏଇ ଜିନିଷ ମୁଁ ତ। ଆହୁରି ଗୋଟେ ଜିନିଷ ହେଲା, ତୁମେ ଛୁଆ ହେଲ, ତମେ ତମ ମା ସହିତ ଫ୍ରେଣ୍ଡସିପ୍ ଟାଇପ୍ର ରହିଲ, ଟିକେ ବଡ଼ ହେଲା, ସାଙ୍ଗ ସହିତ ରହିଲ। ମାନେ କାହିଁକି? ତମେ ନର୍ମାଲି ଯେତେବେଳେ ଟିକେ ଛୋଟ ବଡ଼ ହେଲେ, 6-7 ଇୟର୍ସ ହେଲେ, ତୁମେ ମାଆକୁ ଛାଡ଼, ବାପା ମାଆକୁ ଛାଡ଼। କାହିଁକି ନା ସାଙ୍ଗ ସହିତ ଖେଳିବାକୁ ଯିବି କି ବୁଲିବାକୁ ଯିବି କି ଆଡ଼ଭେଞ୍ଚର୍ କରିବି, ଯାହା ପାଠ ପଢ଼ିବି। ତୁମେ ସ୍କୁଲ ଗଲ, ଏଗେନ୍ ବାପା ମାଆକୁ ଛାଡ଼ିଲ। କାହିଁକି? କି କିଛି ସାଙ୍ଗମାନଙ୍କୁ ଛାଡ଼ିଲ। କାହିଁକି ନା ତୁମକୁ ଲାଇଫ୍ରେ କିଛିଟା ବଢ଼ିଆର ଅଛି, ଆଚିଭ୍ କରିବାର ଅଛି। କଲେଜ ଗଲ, ସାଙ୍ଗ ସର୍କଲ୍ ସବୁ ଚେଞ୍ଜ, ନୂଆ ସିଟି ଗଲ, ସବୁ ଚେଞ୍ଜ। କ'ଣ କଲ? ସେଥିରେ ମଧ୍ୟ ତୁମେ ସାକ୍ରିଫାଇସ୍, ତୁମ ସାଙ୍ଗମାନଙ୍କୁ ସାକ୍ରିଫାଇସ୍ କଲ, ଫ୍ୟାମିଲି ମେମ୍ବର ସାକ୍ରିଫାଇସ୍ କଲ, ଗାର୍ଲଫ୍ରେଣ୍ଡ ମିଳିଲା, ସାଙ୍ଗକୁ ସାକ୍ରିଫାଇସ୍ କଲ, ହଁ ନା ନାଇଁ? କିଛି ଗାର୍ଲଫ୍ରେଣ୍ଡ ମିଳିଲା କି ବୟଫ୍ରେଣ୍ଡ ମିଳିଲା, ଏଗେନ୍ ତୁମ ସାଙ୍ଗକୁ ସାକ୍ରିଫାଇସ୍ କଲ। ଅଲମୋଷ୍ଟ ମ୍ୟାରେଜ୍ ହେଲା ପରେ କି ଜବ୍ କଲା ପରେ ତ ୱାର୍କ ସ୍ପେସ୍ରେ ତ ସେଇଟା ସିଓର, ମାନେ ଲୋକ ଫ୍ୟାମିଲି ଛାଡ଼ନ୍ତି, କଲିଗ୍ସ, ସାଙ୍ଗମାନେ ଛାଡ଼ନ୍ତି, ଗାର୍ଲଫ୍ରେଣ୍ଡ ଛାଡ଼ନ୍ତି, ରିଲେସନସିପ୍ ଛାଡ଼ନ୍ତି, ୱାଟ୍ ଏଭର୍। ତ ବାହା ହେଲ, ଏଗେନ୍ ସାଙ୍ଗ ଛାଡ଼ିଲ, ପିଲା ଛୁଆଙ୍କୁ ୱାଇଫ୍କୁ ରଖିଲ। ରଖିଲ ମାନେ ତାଙ୍କୁ ଟାଇମ୍ ଦେଲ, ତ ତାଙ୍କୁ ଗୋଟେ ସ୍ପେଶାଲ୍, ଗୋଟେ କ'ଣ ସ୍ପେଶାଲ୍ ପୋଜିସନ୍ ଗୋଟେ ମିଳିଲା ତାଙ୍କୁ ତୁମ ଲାଇଫ୍ରେ। ବୁଢ଼ା ହେଲ, ଏଗେନ୍ ପିଲାମାନେ ତୁମେ ଛାଡ଼ିଲ, ପିଲାମାନେ ଛାଡ଼ିବ ଛାଡ଼ିବ, କାରଣ ପିଲାମାନେ ବଡ଼ ହେଲେ ତୁମକୁ ଛାଡ଼ିବାକୁ ପଡ଼ିବ। ତ ଜିନିଷ ଏମିତି ହେଲା, ତୁମ ଲାଇଫ୍ରେ ତୁମେ ସମସ୍ତଙ୍କୁ ଛାଡ଼ି ଛାଡ଼ି ଆସ କିଛି ପାଇବା ପାଇଁ, ହଁ ନା ନାଇଁ? କିନ୍ତୁ ତୁମେ ଜିନିଷ ନୋଟିସ୍ କରିବା, ତୁମେ ଯୁଆଡ଼େ ବି ଯାଅ, ଯାହା ବି କର, ତୁମର ସାଙ୍ଗ ତୁମେ ବନାଅ ହିଁ ବନାଅ। କାହିଁକି ଜିନିଷଟା ହେଲା କାହିଁକି? ତ ଏଇଟା ଆମ ଲାଇଫ୍ର ସବୁଠୁ ହାର୍ଡ଼ କାମ, ତଥାପି ଆମେ କ'ଣ ସେଇ ହାର୍ଡ଼ ଥିଙ୍ଗ କରିବା ପାଇଁ ରାଜି, ବୁଝିପାରୁଛ ନା? ତ ଜିନିଷ ହେଲା ଫ୍ରେଣ୍ଡସିପ୍ is ବହୁତ କଷ୍ଟ, ନିଭେଇବା ବହୁତ କଷ୍ଟ ଲାଗେ, କିନ୍ତୁ ତଥାପି ଆମେ ଛାଡ଼ି ପାରୁନେ, because ମଣିଷ ଲାଇଫ୍ଟା ହିଁ ଷ୍ଟ୍ରଗଲ୍ରେ ହିଁ ୱିଥଷ୍ଟାଣ୍ଡ କରେ। ଯେଉଁ ଲାଇଫ୍, ଯେଉଁ ମଣିଷର ଷ୍ଟ୍ରଗଲ୍ ହିଁ ନାହିଁ, ସେ କ'ଣ, ସେ ଲାଇଫ୍ ହିଁ ନାହିଁ। ଜିନିଷଟା ହେଲା ସେୟା। ଆଉ ତୁମେ ଷ୍ଟ୍ରଗଲ୍ରେ ତୁମେ ଯଦି ହ୍ୟାପିନେସ୍ ରହୁନି କି ତୁମେ ପିସ୍ ରହୁନି, ତାହେଲେ କି ଲାଇଫ୍ ସେୟା? ତ that is the only thing ତୁମ ସମସ୍ତେ ବୁଝାନ୍ତି ତୁମର ସାଙ୍ଗସାଥି। କଷ୍ଟ ଅଛି, ଗୋଟେ କ୍ୱାଟ୍ ଗୋଟେ ଅଛି, "ଦୁଃସଙ୍ଗ ସଙ୍ଗେ କଲେ ବାସ, ନିଶ୍ଚୟ ହେବ ସର୍ବନାଶ।" ତୁମେ ଖରାପ ସାଙ୍ଗର ସହିତ ରହିବ, ତୁମେ ଖରାପ ହିଁ କରିବ। ତୁମେ ହିଁ ମାନେ କ'ଣ ତୁମର ଟ୍ରୁ ପଟେନ୍ସିଆଲ୍ ଅଫ୍ ଲାଇଫ୍, ତୁମର ଯେଉଁ ପାୱାର ଅଛି, ଯେଉଁ କାପାସିଟି ଅଛି, ତୁମର ଗୋଟେ ଟ୍ରୁ ସାଙ୍ଗ ହିଁ ଜାଣେ ତୁ ଏ ଆଚିଭ୍ କରିପାରିବୁ। ତ ସେ ସବୁଦିନ ତୁମକୁ ମୋଟିଭ୍ କରେ, ନେଭିଗେଟ୍ କରେ, ମନିଟର୍ କରେ, ଆରେ ନା, ଏମିତି କରନି, ସେମିତି କରନି। ତ that is important. ତ ଯେବେ ଲାଇଫ୍ରେ ତୁମେ ଜାଣିଦେବ ଗୋଟେ ସାଙ୍ଗ ତୁମକୁ କୋସୁଛି ନା, ଆରେ ଏମିତି କର, ଠିକ୍ଟା ସେଇଟା ଭୁଲ, ଯେତେବେଳେ ତୁମକୁ ବାରମ୍ବାର ଭଲ ରାସ୍ତା, ଭଲ ରାସ୍ତା, ଭଲ ରାସ୍ତାକୁ କହିଲା, ଜାଣିଦେବ ଯେ ତୁମ ଲାଇଫ୍ର ସେଇଟା ଟର୍ଣ୍ଣିଂ ପଏଣ୍ଟ। ଏକ ତୁମ ଲାଇଫ୍ ତୁମେ ଚାହିଁଲେ ସେ ଟାଇମ୍ରେ ଗଢ଼ିପାରିବ, ଚାହିଁଲେ ତୁମେ ସେଇଟା ବିଗାଡ଼ି ପାରିବ। ତ ସେଇଟା ହେଲା ଓନ୍ଲି ଥିଙ୍ଗ ମ୍ୟାଟର୍ସ। ସେଇଟା ସାଙ୍ଗ ପୁଅ ହଉ କି ଝିଅ ହଉ, ସେଇଟା ମୁଁ କହୁନି, ସେଇଟା ମୁଁ କହିବା ଚାହୁଁନି, କାରଣ ସାଙ୍ଗ ଯିଏ ବି ହେଇପାରିବ। ମୁଁ ଗୋଟେ ବାପା ମା' ମୋତେ ଗୋଟେ ଭଲ ସାଙ୍ଗ ହେଇପାରନ୍ତି, ଗୋଟେ ଭାଇ ଭଲ ସାଙ୍ଗ ହେଇପାରେ, ଗୋଟେ ଭଲ ଜୁନିୟର ବି ସାଙ୍ଗ ହେଇପାରେ, ଗୋଟେ ସିନିୟର ବି ସାଙ୍ଗ ହେଇପାରେ। ସେଇଟା ମ୍ୟାଟର୍ସ କରେ ଲାଇଫ୍ରେ ଭଲ। ଆଉ ଜିନିଷ ଏହା ହିଁ ଜିନିଷ ହେଲା ସାକ୍ରିଫାଇସ୍ ଉପରେ ସାକ୍ରିଫାଇସ୍। ଆଉ ମାନେ କ'ଣ ସେଟା, ମାନେ କ'ଣ ପଟ୍ ଗୋଟେ ଗଲା, ଗୋଟେ ଆସିଲା। ତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ତୁମେ ତୁମ ସାଂସ୍କ୍ରିଟ ଗୋଟେ ଗପ ଅଛି, ଯେଉଁ କ୍ଷୀର, ହଂସ ଯେମିତି କ୍ଷୀର ପିଇ ଦିଏ ଆଉ ପାଣି ଛାଡ଼ିଦିଏ, ସେମିତି ତୁମେ ଲାଇଫ୍ରେ ବହୁତ ସାରା ସାଙ୍ଗ ଆସିବେ, ବହୁତ ସାରା କଲିଗ ଆସିବେ। ତ true friendship, true circle, true gems, ସେମାନଙ୍କୁ ଆଟଲିଷ୍ଟ ତୁମେ ତାକୁ ରଖ ତାଙ୍କ ପାଖରେ, ଆଟଲିଷ୍ଟ ସେମାନେ ଗୋଟେ ଆଟଲିଷ୍ଟ ଟାଇମ୍ ଦିଅ। ଟାଇମ୍ ନଥିଲେ ମଧ୍ୟ ନିଜକୁ ଟାଇମ୍ ଦିଅ ଆଟଲିଷ୍ଟ ନା, ଗୋଟେ ଭଲ ଭଲ ସାଙ୍ଗ କରିବା ପାଇଁ। ଭଲ ସାଙ୍ଗ ହିଁ ତୁମକୁ ମାନେ କ'ଣ, ଭଲ ସାଙ୍ଗ ହିଁ ତୁମକୁ ଲାଇଫ୍ଟା ଫର୍ନିଶ୍ କରିବ। ତ that is important. It's very ମାନେ ବହୁତ କଷ୍ଟ ବି ଲାଗିବ, କିନ୍ତୁ କିଛି ପାଇବା ନାହିଁ, କିଛି ଛାଡ଼ିବାକୁ ପଡ଼ିବ। ଗୋଟେ ଭଲ ସାଙ୍ଗ ପାଇବାର ଅଛି ତ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ସେଇଟା ମ୍ୟାଟର୍ କରେନି, କାରଣ ଯାହା ଯିବ ତାହା ପୁଣି ଥରେ ଆସିବ। ସେଇଟା ଲାଇଫ୍ ଏମିତି ହିଁ ୱାର୍କ କରେ। ଆଉ କର୍ମର ଫଳ ମଧ୍ୟ କିଏ ବଞ୍ଚିପାରିବନି ସେ ଟାଇପ୍। ତୁମର ଯଦି କିଛି ଗୋଟେ ଭଲ ଜିନିଷ, ଭଲ କାମ କରୁଛ, ସେଥିରୁ ତୁମେ ବଞ୍ଚିପାରିବ ନାହିଁ। ଗୋଟେ ଟାଇମ୍ ଆସିବ, ତୁମକୁ ସେଇ ଜିନିଷ ସର୍ଭ କରିବାକୁ ପଡ଼ିବ। ବାଇ ହାଉ, ସେଇଟା ବାଇ ହାଉ କେମିତି ବି କରିବ ହିଁ କରିବ। ତ ସେଇଟା ହିଁ ଆଜିର ଗୋଟେ ଏହା ହିଁ କହିବା ଥିଲା। ଫ୍ରେଣ୍ଡସିପ୍ ବହୁତ କଷ୍ଟ ଲାଗିବ, କାରଣ ବହୁତ ସାରା ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେହେତୁ ଟ୍ରୁ ଫ୍ରେଣ୍ଡସିପ୍ ଅଛି, ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। If ଲାଇଫ୍ରେ କିଛି ବଢ଼ିବାର ଅଛି, ଆଗକୁ କରିବାର ଅଛି କି ଲାଇଫ୍ର ଯେଉଁ ଗୋଲ୍ ଆଚିଭ୍ କରିବାର ଅଛି, ଆଟଲିଷ୍ଟ ଗୋଟେ କ୍ୱାଲିଟି କ୍ୱାଲିଟି ଫ୍ରେଣ୍ଡକୁ ଆଟଲିଷ୍ଟ ଗୋଟେ ସ୍ପେସ୍ ରଖ ଲାଇଫ୍ରେ ଗୋଟେ ନା, ଇଏ ଜିନିଷଟା ରହିବା ଜରୁରୀ। ଆ ପାଇଁ ଯାହା ବି ସାକ୍ରିଫାଇସ୍ କରିବାକୁ ପଡ଼େ, ଯାହା ବି କରିବି ହିଁ କରିବି, କାରଣ ସିଏ ହିଁ ତୁମର ମାନେ କ'ଣ, ସେ ତୁମ ସବୁ ଜିନିଷ ଜାଣେ, ବୁଝିବ, ସେ କରିବ। ସେଇ ଜିନିଷଟା ହିଁ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଲାଇଫ୍ରେ ହ୍ୟାପି ରହିବା, ମୋଷ୍ଟ ଶାନ୍ତି ରହିବାଟା ଏଟା ବହୁତ ଜରୁରୀ। ଆଉ ବାସ୍, ଏଇଟା ହିଁ କହିବାର ଥିଲା ଆଜି। ଭିଡ଼ିଓଟା ଭିଡ଼ିଓଟା ଭଲ ଲାଗିଥିବ ତ ଆଟଲିଷ୍ଟ ଲାଇକ୍ କର, ଆଉ ଗୋଟେ ଭଲ ସାଙ୍ଗ ଗୋଟେ ଖୋଜ ଗୋଟେ। There must be a quality in your life. ତୁମ ଲାଇଫ୍ଟା ଗୋଟେ ମଣିଷ ଜୀବନ ଏତେ ଶସ୍ତା ନୁହଁ, ତ ସେଥିପାଇଁ ତୁମେ ଆଟଲିଷ୍ଟ ତାକୁ କିଛି ଗୋଟେ ଭ୍ୟାଲ୍ୟୁ ଦିଅ, ଭ୍ୟାଲ୍ୟୁ ଅଫ୍ ଲାଇଫ୍ ଏଇଟା କର। କାରଣ ମୁଁ ଚାହୁଁନି କେହି ଗୋଟେ ଲୋକ at the end of the life, ମଣିଷ ମରିବା କେବେ ଜାଣିନି, କିନ୍ତୁ ଯେତେବେଳେ ମରିବା ଟାଇମ୍ ଆସିବ ସେତେବେଳେ ନିଜକୁ ରିଗ୍ରେଟ୍ କରିବ, ସେଇଟା ଏମିତି କରିଲେ ହେଇଥାନ୍ତା, ଗୋଟେ ଭଲ ସାଙ୍ଗଟି କରିଥାନ୍ତି, ଭଲ ସାଙ୍ଗକୁ ସେୟାର କରିଥାନ୍ତି, ଭଲ ସାଙ୍ଗ ସହିତ ମୋର ଆଟଲିଷ୍ଟ କିଛି ତ ଗୋଟେ କ'ଣ ଲାଇଫ୍ଟାକୁ ମୁଁ ଗୋଟେ ଭ୍ୟାଲ୍ୟୁ ଦେଇଥାନ୍ତି ନା, ମୁଁ ଲାଇଫ୍ଟା ବଞ୍ଚିଲି। ତ ସେଥିରେ ଯେତେ ତୁମେ ଗୋଟେ ଲାଇଫ୍ଟା ଭ୍ୟାଲ୍ୟୁ ଦେଇଦେବ ନା, ତ ତୁମକୁ ଡେଥ୍ ମ୍ୟାଟର୍ କରିବନି। ଡେଥ୍ଟା ତୁମେ ଖୁସି ଖୁସି ଆକ୍ସେପ୍ଟ କରିବ, ଆକ୍ସେପ୍ଟ କରିବ ମାନେ ତୁମକୁ କିଛି ଇଏ ଫିଲ୍ ହେବନି ଯେ ମୁଁ ଗୋଟେ ମୋହ ମାୟାରେ ବଞ୍ଚିଲି। ଲାଗିବ ଗୋଟେ ନାଇଁ ଏଇଟା ହିଁ ଲାଇଫ୍, ଏଇଟା ହିଁ ଜୟ, ଯେଉଁଟା ମୁଁ ବଞ୍ଚିଲେ ସେଇଟା ସମସ୍ତେ ବଞ୍ଚନ୍ତୁ, ଏମିତିକା ଗୋଟେ ଆସିବାର ଅଛି। ତ ସେଇଟା ହିଁ ଆଜି ପାଇଁ। ଆଉ ତୁମ ଯଦି କିଏ ବେଷ୍ଟ ଫ୍ରେଣ୍ଡ ଅଛି, ତୁମେ ପ୍ଲିଜ୍ ଗୋଟେ କମେଣ୍ଟ କର, ବହୁତ ଖୁସି ଲାଗିବ। ଯାହା ଗୋଟେ କ୍ୱାଲିଟି ଫ୍ରେଣ୍ଡସ୍ ତୁମମାନଙ୍କର ଅଛି, ଆଶା କରୁଛି ଭଗବାନ ତୁମ ସମସ୍ତଙ୍କୁ ଗୋଟେ ଗୋଟେ ଭଲ କ୍ୱାଲିଟି, ଗୋଟେ କ'ଣ ଅଧିକ ବହୁତ ସାରା 4 5ଟା 10ଟା, ଆହା ବହୁତ ସାରା କ୍ୱାଲିଟି ଫ୍ରେଣ୍ଡସ୍ ଦିଅନ୍ତୁ, ଆଉ ଲାଇଫ୍ରେ ଆଚିଭ୍ କର। ଏହା ହିଁ ମୋର, ଏହା ମୋର ହୃଦୟରୁ ମୋର ସମସ୍ତ ପ୍ରତି ଆଶା। ଖୁସି ରୁହ। ଜୟ ଜଗନ୍ନାଥ।